ବିଶ୍ୱାସ କରିବୁନି, ମାନେ ଏମିତି ମାନେ ହବ ବୋଲି ଏଇଟା ତ ମାନେ ଯେମିତି ମୁଁ ଫାଷ୍ଟ ଦେଖିଲି ୟାକୁ ଖୋଲିକି, ତ ୟା ଦେହରେ ମାନେ କନେକ୍ଟେଡ଼ କଲି। କନେକ୍ଟେଡ଼ କରିସାରିଲା ପରେ ଆମର ଯେମିତି ମାନେ ଭଏସ୍ଟା ପୁରା ମୋଟା ମୋଟା ଶୁଭୁଛି। ଭଏସ୍ଟା ସିନା କ୍ଲିଅର୍ ଆସିନେ ସିନା ଭିଡ଼ିଓ ବନେଇବା ପାଇଁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ପରେ ଆଜି ଭିଡ଼ିଓ। ତ ଆମେ ଡ୍ୟୁଟିରୁ ଏବେ ଆସିଲୁ। ଡ୍ୟୁଟିରୁ ଆସିକି ଏଇଆକୁ ଉଠେଇଲୁ। ଏଇଟା ଉଠେଇକି ଅଧଘଣ୍ଟା ଖଣ୍ଡେ ଉଠେଇଛୁ, ତାପରେ ଯାଇ ଗାଧେଇକି ଆସିଲୁ। ଆଉ କ'ଣ କରୁଛନ୍ତି ଆପଣମାନେ? ଦେଖିପାରୁଥିବେ, ଏଇଟା ହେଉଛି ଆମ, ଏଇଟା ହେଉଛି ମୋ ବ୍ୟାଗ୍ ରଖିଛି ସେପଟରେ। ଏଇଟା ଏଇଟା ମାନେ ଗୋଟେ 7 କିଲୋ 500, ମାନେ 7.5 କିଲୋ ଗୋଟେ, ଦୁଇଟାକୁ 15 କିଲୋ ହେଇଯାଉଛି ଏଇଟା। ଆଉ ଗୋଟେ ସେଇଟା ହେଉଛି ଆମେ ଏଇଟା ମଗେଇଥିଲୁ ନେଟ୍ରେ, ତ ଫ୍ଲିପକାର୍ଟରେ ମଗେଇଥିଲୁ। ତାପରେ ସେଇଟା ହେଉଛି ଆମେ ବନେଇଛୁ, ମାନେ ସିମେଣ୍ଟରେ ବନେଇଛୁ ତାକୁ। ଆଉ ଗୋଟେ ସେଇଟା ହେଉଛି କିଣା ହେଇଥିଲା, ସେଇଟା ସେପଟଟା। ଆଉ ଡେଲି ଆସି ମାରୁଛୁ, ଆଉ ଡ୍ୟୁଟିରୁ ଆସୁଛୁ, ମାରୁଛୁ, ଏମିତି କରୁଛୁ। ଆଉ କ'ଣ କରିବୁ ଭାଇ? ଏମିତି ତ ବାହାରକୁ ଆସିକି ଏମିତି ତ କରିବାକୁ ପଡ଼ୁଛି। ଆଉ କ'ଣ ଗୋଟେ ଲାଗିଗଲା ଗୋଟେ। ଏମିତି ସବୁ ଚାଲିଛି। ଏଇଟା ହେଉଛି ଆମ ଠାକୁର, ଏଇଠି ଆମେ ପୂଜା କରୁଛୁ। ଆଉ ୟା ଭିତରେ ସବୁ ମେସିନ୍ ରହିଛି, ମାର୍କର, ଡଟ୍ ପେନ୍ ୟା ଭିତରେ ସବୁ ଅଛି। ଆଉ ଏ ଲାଇଟ୍ଟା ମଗେଇଥିଲି ତ ରହି ପଡ଼ି ରହିଛି। ଆଉ ଏ ଲାଇଟ୍ଟା, ଆଉ ଏ ଲାଇଟ୍ ତ ପଡ଼ିକି ରହିଛି। ଆଉ ତ ଇଏ ଲାଇଟ୍, ତ ଏ ଲାଇଟ୍ ପଡ଼ୁଛି। ମୁଁ ଖାଲି ସର୍ଟ ଭିଡ଼ିଓ କୋଉଠି ଗୋଟେ ଗୋଟେ ବନଉଛି। ସେ ବାହାରେ ରହିଛୁ, ଆଉ କ'ଣ କରିବୁ? ସପୋର୍ଟ ମିଳୁନି। ସପୋର୍ଟ ଦିଅ ୟାର, ସପୋର୍ଟ କର, ଲାଇକ୍ କର, କମେଣ୍ଟ କର। ଯେଉଁମାନେ ଧର ନୂଆ ଅଛ, ଧର ଜଏନିଂ ହେଇଯାଅ, ମୋତେ ସବସ୍କ୍ରାଇବ୍ କର ଆଉ ମୋତେ ମୋ ଭିଡ଼ିଓରେ କମେଣ୍ଟ ଦେବ। ଆଉ ମୁଁ ବି ଯାଇକି ଆପଣଙ୍କୁ, ତୁମର ଯଦି ଚ୍ୟାନେଲ୍ ଥିବ କି ଯାହା ଥିବ, ମୁଁ ଯାଇ ସପୋର୍ଟ କରିବି। ଆମେ ଯିବା ଏବେ ବାହାରେ, ଏବେ ମାନେ ଦୋକାନକୁ ଟିକେ ଯିବା। ଏବେ ଆସିଲୁ, ଡ୍ୟୁଟିରୁ ଆସିଲୁ। ଆମେ ଯେତେବେଳେ ଡ୍ୟୁଟି ଖାଲି ଷ୍ଟାଣ୍ଡରେ ରଖିକି ବନାଉଛି, ଲାଇଟ୍ ଏତେ ୟୁଜ୍ କରୁନି। ଖାଲି ଏଇଟା ବକ୍ସ ତା ଭିତରେ ଅଛି। ଆମେ ଯେତେବେଳେ ବଜାଇବା ପାଇଁ ଯାଉଛୁ, ତା ଭିତରେ ବକ୍ସ ଅଛି ବଜଉଛୁ। ସେ ମେସିନ୍ଟା ଖାଲି ଷ୍ଟାଣ୍ଡରେ ଫୋନ୍ ରଖିଦେଇକି ମୁଁ ଖାଲି କ'ଣ ସେଇ ଭିଡ଼ିଓଟା କରୁଛି। ମାନେ ଆଉ ଦିନ ବେଳେ ଭିଡ଼ିଓ କରନ୍ତି, ମାନେ କିଛି ମାନେ ଟାଇମ୍ ହେଉନି, କ'ଣ କରିବି? ପ୍ଲିଜ୍ ୟାର, ସପୋର୍ଟ କର। ମାନେ ସପୋର୍ଟ କଲେ ଭିଡ଼ିଓ ବନେଇବା ପାଇଁ ମାନେ ଗୋଟେ ମାନେ ମୁଡ୍ ଆସିବ, ମାନେ ଗୋଟେ କହିଲେ ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ମନ ହବ ଗୋଟେ କି ସପୋର୍ଟ ମିଳୁଛି କିଛି। ଏମିତି 100-150 ଭିଉ ଗଲେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ଖରାପ ହେଇଯାଇଥିଲା, ତାକୁ ଆମେ ବନେଇଛୁ, ବନେଇକି ରଖୁଛୁ। ଏଇଟା ହେଉଛି ମୋ ଚାର୍ଜର, ଚାର୍ଜର ପଡ଼ିଛି ସେପଟରେ। ଏଇ ଗୋଟେ ମାଇକ୍ ମଗେଇଥିଲି, ଏଇଟା ଏୟାରଲେସ୍ ୱାୟାରଲେସ୍ ମାଇକ୍। ଏଇଟା ହେଉଛି ମାନେ ୟାର ଭଏସ୍ଟା ମାନେ ଟିକେ ମୋଟା ମୋଟା ଶୁଭୁଛି। ମୁଁ ସେଥିପାଇଁ ଇଏ ମାଇକ୍ ଆଉ ୟୁଜ୍ କରିନି। ଖାଲି ରୁମ୍ ଭିତରେ କିଛି ଫ୍ୟାନ୍ ବନ୍ଦ କରିକି, ଯେତେବେଳେ ମୁଁ ଭିଡ଼ିଓ ବ୍ଲଗ୍ ବନଉଛି, ଫ୍ୟାନ୍ ବନ୍ଦ କରିକି, ଡୋର୍ ଲକ୍ କରିକି, କାହିଁକିନା ବାହାର ସାଉଣ୍ଡ କିଛି ଶୁଭୁନି। ସେଥିପାଇଁ ମୁଁ ୟାକୁ ଆଉ ଦଉନି, କାହିଁକିନା ଆଉ ଗୋଟେ ମଗେଇବି ବୋଲି ଭାବୁଛି। ଏଇଟା ହେଉଛି ମୋଟା ଭଏସ୍ ଶୁଭୁଛି ଏଇଟା। ମୁଁ ସେଥିପାଇଁ ୟାକୁ ଥୋଇ ଦେଇଛି ୟାକୁ। ୟା ଦେହରେ ମୁଁ ଆଉ ଭିଡ଼ିଓ କରୁନି। ୟା ଦେହରେ ଆସୁ କି କ'ଣ ଟିକେ ଖାଇ ପିଇ ଦେଇକି ଆସୁ। ବୋଧେ ଆମ ରୁମ୍ ଏଇଟା। ଏମିତି ଛପ ଫପ ସବୁ ପଡ଼ିଛି, ଏମିତି ପଡ଼ିଛି ସବୁ। ଏଇଟା ମୋର ୱାଚ୍, ଏଇଟା ମୋର ଘଣ୍ଟାଟା ଏଇଟା। ଦେଖିପାରୁଥିବେ, ଏଇଠି ସବୁ ପଡ଼ିଛି କେମିତି କ'ଣ ସବୁ। ଏଇଟା ହେଉଛି ସେ ମାଇକ୍ର ଫୋନ୍ଟା, ତା ଇଏ କୂଳଟା, ଏସବୁ ପେଷ୍ଟ ପଡ଼ିଛି। ଆଉ ଠାକୁର ପୂଜା କରିକି ଧୂପ ଦେଇ ଦେଇଛୁ। ଆଉ ତ ସପୋର୍ଟ କର ୟାର, ଭିଡ଼ିଓ ବନେଇବାକୁ ଗୋଟେ ଇଚ୍ଛା ହବ କି। ମୋ କଥା କହୁଛି, ମୁଁ ତ ମାନେ ମୋର ତ ବର୍ତ୍ତମାନ 270 ସବସ୍କ୍ରାଇବର ହେଇସାରିଲେ। ତ ମାନେ ମୋଠୁ ଆହୁରି କମ୍ ଅଛନ୍ତି ଯେଉଁମାନେ, ତାଙ୍କର 100, 150, 200 ଯେଉଁମାନଙ୍କର ସବସ୍କ୍ରାଇବର, ସେମାନଙ୍କର ବି ଇଚ୍ଛା ଥିବ କି ମୁଁ ଗୋଟେ ଭିଡ଼ିଓ ବନେଇବି। ଡେଲି ବ୍ଲଗ୍ କରିବି, ମୋର ବି ସେମିତି ଭିଉ ଯିବ, ମୋର ବି ସ୍ୱପ୍ନ ଅଛି, ମୁଁ ଗୋଟେ ୟୁଟ୍ୟୁବର ହେବି। ତ ସେମିତି ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର। ତ ବଡ଼ ୟୁଟ୍ୟୁବରଙ୍କୁ ବର୍ତ୍ତମାନ ସପୋର୍ଟ ମାଗିଲେ ବି ସେ ଦେବେନି। ତ ଆମ ଆମ ଭିତରେ ଯାହା ବି ହବ, ଆମେ ସପୋର୍ଟ କଲେ ଆଗକୁ ଯାଇପାରିବା। କେହି କାହା ମା ପେଟରୁ ଶିଖିକି ଆସିନାହାନ୍ତି କୌଣସି କାମ। ତ ଆମେ ଚାହିଁଲେ ସବୁ ହବ, ଆମେ ଚାହିଁଲେ କିଛି ହବନି। ତ ସପୋର୍ଟ କର, ମାନେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର। ସପୋର୍ଟ କଲେ ଯାଇକି ସମସ୍ତେ ସକ୍ସେସ୍ ହେବେ। ତ ଏଇ କିଛି ମାନେ ଅଛନ୍ତି, ତ ବଡ଼ ୟୁଟ୍ୟୁବର ମାନଙ୍କୁ ସପୋର୍ଟ କର, କିଛି ନାହିଁ। ତ ଯେଉଁମାନେ ଛୋଟ କ୍ରିଏଟର ନା, ତାଙ୍କୁ ବି ଟିକେ ସପୋର୍ଟ କର। ତ ସମସ୍ତଙ୍କ ମନରେ ଅଛି ନା, ମୁଁ ଗୋଟେ ୟୁଟ୍ୟୁବର ହେବି, ମୁଁ ଇଏ କରିବି, ସିଏ କରିବି, ସମସ୍ତଙ୍କ ମନରେ ଥାଏ। ତ କ'ଣ କରିବା, ଏମିତି ଚାଲିଛି। ସମସ୍ତଙ୍କୁ ସପୋର୍ଟ କର, ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ତ ମାନେ କହିବେ। ଯଦି ଭିଡ଼ିଓ ଭଲ ଲାଗିଲାନି, ଯଦି କହିବେ କିଛି କମେଣ୍ଟରେ କି ଏମିତି ସେମିତି। ମୁଁ ତ କିଛି ଜାଣିନି, ନୂଆ ୟୁଟ୍ୟୁବରେ ଏବେ ଭିଡ଼ିଓ ବନଉଛି। ଯଦି ବି କିଛି ମୋର ଯଦି ଭୁଲ ଥିବ, ତ ଆପଣମାନେ କହିବେ ପ୍ଲିଜ୍। ତ କହିଲେ ମୁଁ କିଛି ଶିଖିବି, କିଛି ଜାଣିକି ମୁଁ ବି ଭିଡ଼ିଓ ବନେଇବା ପାଇଁ କିଛି ମାନେ କରିବା ପାଇଁ ଚାହିଁବି। ତ ଆପଣମାନେ ପ୍ଲିଜ୍ କିଛି କୁହନ୍ତୁ, ମାନେ କିଛି କମେଣ୍ଟରେ କିଛି ବି କୁହ କି ଏଇଟା ଭୁଲ ହେଉଛି, ଏଇଟା କହିବା କଥା ନୁହଁ, କି ସେଇଟା ଏମିତି କି ସେ ଏମିତି ସବୁ କୁହ କିଛି। ଗୋଡ଼ ହାତଟା ବିନ୍ଧୁଛି ଜୋରେ, ମାନେ ବଥା ଲାଗୁଛି ଏଇ ପଟଟା। ତ କଣ୍ଟିନ୍ୟୁ ମାନେ ଏମିତି ଫୋନ୍ ଧରିକି ରହିଲା ବେଳକୁ ମାନେ ଏଇଟା ଏଇ ପଟଟା ଦରଜ କରୁଛି, ଏଇଟା ବଥା ଲାଗୁଛି। ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଫୋନ୍ଟାକୁ ଏମିତି ବୁଲେଇ ଦିଏ। ସେଥିପାଇଁ ମୁଁ ଏଇଟା ପେନ୍ ହେଉଛି ନା, ଫାଷ୍ଟ ନା ଫାଷ୍ଟ ପାର୍ଟ ହେବ। ସମସ୍ତେ ସପୋର୍ଟ ଯଦି ମିଳିଲା, କିଛି ନୁହଁ, ଇଏ ହାତର କିଛି ନୁହଁ। ସବୁବେଳେ ଏମିତି ଧରିକି ଭିଡ଼ିଓ କରିବି, ଯାହା କରିବି, ଯୁଆଡ଼େ ଯିବି, ସବୁ ଏମିତି। ତ ସପୋର୍ଟ ମିଳିଲେ ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ, ମାନେ ଲୋକଙ୍କ ଭିତରେ ବସିକି ମୋତେ ଭିଡ଼ିଓ ବନେଇବା ପାଇଁ ମାନେ ଏମିତି ଇଚ୍ଛା ହେବ। ତ ସପୋର୍ଟ ମିଳିଲେ ସେମିତି ଇଚ୍ଛା ହେବ। ସପୋର୍ଟ ନ ମିଳିଲେ ମୋତେ ଯିବା ପାଇଁ ସେଠି ପାଞ୍ଚ ଜଣ ଯଦି ହସିବେ, ମାନେ ଗୋଟେ ମନ ଭିତରେ ଗୋଟେ କ'ଣ ହେଇଯିବ। ତ ମୋତେ ଯଦି ସପୋର୍ଟ କରୁଥିବେ ସମସ୍ତେ, ସିଏ ହସିଲେ ବି ମୋତେ କିଛି ଫରକ ପଡ଼ିବନି। ଇଏ ହେଉଛି କଥା। ମୋ ହାତ ବିନ୍ଧିଲାଣି ଜୋର। ତ ମୁଁ ମାନେ ମୁଁ ଆଜି ଗୋଟେ ମୁଁ ଆମ କମ୍ପାନୀ ପାଖରେ ଗୋଟେ ମାର୍କେଟ ଅଛି, ତ ସେ ମାର୍କେଟକୁ ଆଜି ମୁଁ ଯାଇଥିଲି। ମାନେ ଖାଲି ମୋର ଭାରି ଇଚ୍ଛା ଥିଲା, ମାନେ ବହୁତ ମନ ଥିଲା କି ମୁଁ ଆଜି ଏଇଠି ଗୋଟେ ବ୍ଲଗ୍ କରିଦେବି କି କ'ଣ କରିବି। ମାନେ ସେଠି 15 ଜଣ ଖଣ୍ଡେ ଖାଲି ଏମିତି ଅନେଇଲେ। ମୁଁ ଖାଲି ଫୋନ୍ ଖାଲି ଜଷ୍ଟ ଏମିତି ଏମିତି କାଢ଼ିକି ରଖିଛି, ସବୁ ଅନେଇଲେ। ମୁଁ ମୋତେ ଆଉ କ'ଣ କରିବି? କାହିଁକିନା ମୋର ସେମିତି ଭ୍ୟୁ ଯାଉନି କି 140, 50, 60, 200 ଏମିତି ଯାଉଛି। ଆଉ ସେଥିପାଇଁ ମୋତେ ଗୋଟେ ମାନେ ଲଜ୍ଜା ଲାଗିଲା। ଯଦି ସେମିତି ଭ୍ୟୁ ଆସିଥାନ୍ତା ମୋର କି 1000, 2000, ମୁଁ ବେଶୀ କହୁନି, ଯଦି 1000, 800, 900, ମାନେ 2000, 3000 ଏମିତି ଭ୍ୟୁ ଆସିଲା, ତ ମୋତେ ଆଉ ଲୋକଙ୍କ ଗହଳି କ'ଣ, ଲୋକଙ୍କ କତିରେ ଯାଇକି ମୁଁ ଭିଡ଼ିଓ କରିବି, ମୋତେ ଏତେ ଫରକ ପଡ଼ିବନି। ତ ଲୋକ ମାନେ କିଛି ମାନେ ଆପଣଙ୍କ ସପୋର୍ଟ ମିଳିଲେ ମୋତେ ଏତେ ଆଉ ମାନେ ନର୍ଭସ୍ ଲାଗିବନି କି କୌଣସି ଲୋକ କିଏ ଭାବିଲା, କ'ଣ କଲା, ମୋତେ ଏତେ ସେ ଲାଗିବନି। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର।